ଯଦି ଜୀବନରେ ଆମେ ଶତ୍ରୁ କମ କରିବାକୁ ଚାହାନ୍ତି, ତିନୋଟି କଥା ମନେ ରଖିବେ। ଶତ୍ରୁ ବାହାର ଲୋକ କିଛି ବି ପଚାରିଦେଲା, ସମସ୍ତ ପ୍ରଶ୍ନର ଉତ୍ତର ଫଟଫଟ ଦିଅନ୍ତୁନି କେବେ। ଯିଏ ଯାହା କହିଲା, ତାକୁ ସାଙ୍ଗେ ସାଙ୍ଗେ ଉତ୍ତର ଫେରାନ୍ତୁ ନାହିଁ। କାହିଁକି କହିଲେ, ପ୍ରତିବାଦ କଲେ ଶତ୍ରୁ ବଢ଼ିବେ, ପ୍ରତିରୋଧ କଲେ ମଧ୍ୟ ଶତ୍ରୁ ବଢ଼ିଯିବେ। ଇଏ ହେଲା ପ୍ରଥମ କଥା, ସାଙ୍ଗେ ସାଙ୍ଗେ ଉତ୍ତର ଦେବା ନାହିଁ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଖୁସି ସମସ୍ତଙ୍କ ସହିତ ସେୟାର କରନ୍ତୁନି। ଯଦି ଖୁସି ସେୟାର କରିଦେଲେ, ତାହେଲେ ଆପଣଙ୍କ ବିଷୟରେ ସେ ବହୁତ କିଛି ଜାଣିବାକୁ ଚେଷ୍ଟା କରିବ, ଆପଣଙ୍କ ଖୁସିରୁ କେମିତି ବିଚ୍ୟୁତ କରିବାକୁ ଚାହିଁବ। ତୃତୀୟଟା ହେଲା, ଅନେକ ସମୟରେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ।